Welcome to Nirupama's Kitchen। ଆସନ୍ତୁ କଚୋଡ଼ି ବନେଇବା। ଆଳୁ ଆଉ ମଇଦାରେ କଚୋଡ଼ି ବନେଇଛି। ଏଇଭଳି ଅଟାରେ ମଧ୍ୟ ବନେଇ ପାରିବା। ଆଳୁ ଚୋପା ଛଡ଼େଇକି କାଟି ଦେଇଛି ଛୋଟ ଛୋଟ ଖଣ୍ଡରେ। ଆପଣ ଚାହିଁଲେ ଗୋଟା ବି ସିଝେଇ ପାରିବେ। ମୁଁ ଲୁଣ ପକାଇ ଟିକେ ସିଝେଇକି କାଢ଼ି ଦେଇଛି। ବର୍ତ୍ତମାନ ଗୋଟେ ତାୱାରେ ଶୁଖିଲା ଲଙ୍କା, ଜିରା, ଧନିଆ, ପାନମହୁରି ଭଲ ଭାବେ ଭାଜିଦେବା। ଶୁଖିଲା ଲଙ୍କା ପକାଇବା, ନହେଲେ ଗୁଣ୍ଡ ବି ପକାଇ ପାରିବା। ଏଇଟା ବର୍ତ୍ତମାନ ଦରଖଦଡ଼ା କରି ଗୁଣ୍ଡ କରିବା, ଫାଇନ୍ ଗୁଣ୍ଡ କରିବାନି। କଡ଼େଇରେ ଟିକେ ତେଲ ପକାଇ ସୋରିଷ ଟିକେ ପକାଇଦେବା। ଫୁଟିଗଲେ ପିଆଜ, କଞ୍ଚା ଲଙ୍କା ପକାଇଦେବା। ଭଲ ଭାବେ ଟିକେ ଭାଜି ଦେଇ ବର୍ତ୍ତମାନ ଆଳୁଟା ଯେଉଁ ସିଝାଟା ରଖିଛେ, ତାକୁ ପକାଇଦେବା। ହେଙ୍ଗୁ ଟିକେ ପକାଇବା। ଆଳୁରେ ଲୁଣ ପଡ଼ିଛି, ଆଉ ଲୁଣ ପକାଇବାନି। ଆଳୁ ପକାଇଦେବା। ବର୍ତ୍ତମାନ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ପକାଇବା। ଏଇ ଗୁଣ୍ଡଟା ପକାଇଦେବା। ଦରଖଦଡ଼ା କରିଛି। ଡାଲମାରେ ପକାଇଲେ ପ୍ଲେନ୍ କରିକି ପକାଇବା, ଏଇଟାରେ ଦରଖଦଡ଼ା ଭଲ ଲାଗିବ। ପକାଇ ଦେଇ ଆକୁ ତଳକୁ କାଢ଼ି ନେବା। ଭଲ ଭାବେ ଚକୁଡ଼ି ଦେବା ଥଣ୍ଡା ହେଲା ପରେ। ହେଙ୍ଗୁ ପଡ଼ିଛି। ଜୁଆଣି ଚାହିଁଲେ ଏଥିରେ ଟିକେ ପକାଇ ପାରିବା, ନାଇଁ ତ ସେ ମଇଦା ଚକୁଡ଼ିଲା ବେଳେ ଏବେ ଜୁଆଣି ପକାଇବା। ଧନିଆ ପତ୍ର ଟିକେ ପକାଇବା, ଓହ୍ଲେଇ ନେବା। ମଇଦା ନେଇଯାଇଛି, ଟିକେ ଲୁଣ, ତେଲ ଟିକେ, ଜୁଆଣି ଭଲ ଭାବେ ମିଶାଇ ନେବା ଖାସ୍ତା। ବର୍ତ୍ତମାନ ଆକୁ ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇ ଚକୁଡ଼ି ନେବା। ସାଇଡ଼୍ କରି ରଖିଦେବା 2 ମିନିଟ୍। ବେଲି ଛୋଟ ରୁଟି ଭଳି ବେଲିକି ଏମିତି ଟିକେ ଆଳୁ ସେ ଚକୁଡ଼ି ଥିଲି ଦେଇଦେବା। ସେଇଟା ମସଲାଟା, ଆଳୁ ମସଲାଟା ଦେଇ ଆଳୁ ପରଠା ଯେମିତି କରେ ସେମିତି ଗୋଡ଼େଇ ନେବା। ଟିକେ ହାତରେ ଚାପିଦେବା। ଗୋଟେ ସାଇଡ଼୍ କରି ରଖିଦେବା। ସବୁ ଏଇଭଳିଆ କରିଦେଲି। ବର୍ତ୍ତମାନ ଛାଣିଦେବା। ବର୍ତ୍ତମାନ କଲର୍ ଆସିଛି, ଖାସ୍ତା ମଧ୍ୟ ହେଇଯାଇଛି। ବର୍ତ୍ତମାନ ଗୋଟେ ଗୋଟେ କରି କାଢ଼ି ନେବା। ଏଇଭଳି କଚୋଡ଼ି ବନେଇଛି, ଦେଖନ୍ତୁ। ବର୍ତ୍ତମାନ ହାତରେ ଭାଙ୍ଗିବା, ପୁରା ଖାସ୍ତା ହେଇଛି। ଏଇଭଳି ଅଟାରେ ମଧ୍ୟ ଆମେ ବନେଇ ପାରିବା।